ନିବେଦିତା। ଦଶବନ୍ଧୁ ଆପଣ ଜାଣନ୍ତି କି ସେଉ ବଞ୍ଚି ଆପଣଙ୍କ ଜୀବନ ନେଇପାରେ। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ମୁଁ ବି ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଥିଲି। କାହିଁକି ଜାଣନ୍ତି, ଅନେକ ଲୋକଙ୍କର ସେଉ ଖାଇବାର ପସନ୍ଦ ଥାଏ ଏବଂ ଏଥିରେ ଯେଉଁ ମଞ୍ଜି ଥାଏ ଏ ମଞ୍ଜି ମଧ୍ୟ ଅନେକ ଖାଇଦିଅନ୍ତି। କିନ୍ତୁ ଯଦି ଆପଣ ସେଉ ମଞ୍ଜି ଖାଉଛନ୍ତି ତେବେ ଆପଣଙ୍କ ଜୀବନ ଚାଲି ଯାଇପାରେ। ଏକଥା ମୁଁ କହୁନି, କିଛି ଗବେଷଣାରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ତେବେ ଗବେଷଣା ଯାହା କହୁଛି, ସେଉ ମଞ୍ଜିରେ ଏମିଗଡାଲିନ ନାମକ ଏକ ଉପାଦାନ ଅଛି, ଯେଉଁ ଉପାଦାନ ଆପଣଙ୍କ ଶରୀରକୁ ଯିବା ପରେ ଇଏ ଆପଣଙ୍କର ବିପି ଲୋ କରିଦେବ ଏବଂ ଆପଣଙ୍କ ହୃତ୍ସ୍ପନ୍ଦନ ବଢ଼ାଇଦେବ, ଯେଉଁଥିପାଇଁ ଆପଣଙ୍କର ମୃତ୍ୟୁ ହୋଇପାରେ। ତେବେ ଆଉ ଗୋଟେ କଥା ଶୁଣନ୍ତୁ, ଯେ ଗୋଟେ ସେଉ ଖାଇଲେ ଆପଣଙ୍କର ମୃତ୍ୟୁ ହୋଇଯିବନି। ଯାହା ଗବେଷଣା କହୁଛି, ପାଖାପାଖି 20ରୁ 25 କିମ୍ବା 20ରୁ 30 ଯଦି ସେଉ ମଞ୍ଜି ଆପଣ ଖାଉଛନ୍ତି ତାହେଲେ ହୁଏତ ଇଏ ଆପଣଙ୍କ ଶରୀର ଉପରେ ବଡ଼ ଇମ୍ପାକ୍ଟ ପକାଇପାରେ। ଆପଣ ଜାଣନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏହା ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ।